ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଅବାଧରେ ଚାଲିଛି ବ୍ରାଉନ୍ ସୁଗର କାରବାର। ଜଳେଶ୍ୱର ଅବକାରୀ ବିଭାଗ 2 ଦିନ ଧରି ଅପରେସନ ଚଳାଇଥିଲେ ବ୍ରାଉନ୍ ସୁଗର ବ୍ୟବସାୟୀଙ୍କୁ ଧରିବା ପାଇଁ। ଶନିବାର ଅପରାହ୍ନରେ ଜଳେଶ୍ୱରର ଝାଡ଼େଶ୍ୱରପୁର ମୁସଲିମ ବସ୍ତିରୁ ରାସ୍ତାର ପଶ୍ଚିମବଙ୍ଗର ଏଗ୍ରା ଥାନା ଅଞ୍ଚଳର ଅକ୍ଲାବାଦ ଗ୍ରାମର ଦୁଲାଇ ମାଝିଙ୍କ ଅବକାରୀ ବିଭାଗ ସ୍କୁଟି ସହିତ ଗିରଫ କରିଛି। ତାଙ୍କ ନିକଟରୁ 30 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦିଆଯାଇଛି। 2 ଦିନ ଧରି ଆମେ ଏ ବ୍ରାଉନ୍ ସୁଗର ଧରିବା ପାଇଁ ଅଭିଯାନ ଚଳେଇଥିଲୁ। ଆଜି ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରୁ ମୁସଲିମ ବସ୍ତି ଅଞ୍ଚଳରୁ ଆମେ ଏ ଏଗ୍ରାରୁ ଆସିଥିବା ଦୁଲାଲ ମାଝିକୁ ବ୍ରାଉନ୍ ସୁଗର କିଣିବା ଅବସ୍ଥାରେ ଆମେ ତାକୁ ମୋଟରସାଇକେଲ ସହ ରାସ୍ତାରେ ଗିରଫ କଲୁ।